ଅପରାଧମୁକ୍ତ ହେବ ରାଜନୀତି। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। କୋର୍ଟଙ୍କ ବିନା ମଞ୍ଜୁରିରେ ଫେରାଇ ହେବନି ନେତାଙ୍କ ନାଁରେ ଥିବା ମାମଲା। ଘୋଷଣାର 48 ଘଣ୍ଟା ଭିତରେ ଦେବାକୁ ହେବ ପ୍ରାର୍ଥୀଙ୍କ ଅପରାଧିକ କେସ୍ର ଡିଟେଲ୍ସ। ଭାରତର ରାଜନୀତି ଓ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଆଜି ସୁପ୍ରିମକୋର୍ଟଙ୍କ ତରଫରୁ ଦେଶର ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ବାଚନରେ ସମସ୍ତ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ଦଳ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କର ସମସ୍ତ ଦରକାରୀ ରେକର୍ଡକୁ 48 ଘଣ୍ଟା ମଧ୍ୟରେ କୋର୍ଟରେ ଦାଖଲ କରିବାକୁ ମାନ୍ୟବର କୋର୍ଟଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜଷ୍ଟିସ୍ ଆର୍ଏଫ୍ ନରିମାନ୍ ଏବଂ ବିଆର୍ ଗାଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ନେଇ 2020 ଫେବୃଆରୀ 13ରେ ଦେଇଥିବା ନିଷ୍ପତ୍ତିରେ ସଂଶୋଧନ କରିଛନ୍ତି। 2020 ନିଷ୍ପତ୍ତିର ପାରାଗ୍ରାଫ 4.4ରେ ପ୍ରାର୍ଥୀ ଚୟନର 48 ଘଣ୍ଟା ଅଥବା ନାମାଙ୍କନ ଦାଖଲର ପୂର୍ବରୁ ଅତିକମ୍ରେ 2 ସପ୍ତାହ ପୂର୍ବର ଅପରାଧିକ ତଥ୍ୟ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏବେ ଏହି ରାୟରେ ସଂଶୋଧନ କରାଯାଇଛି। ପ୍ରାର୍ଥୀ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ହିଁ ସେମାନଙ୍କର ଅପରାଧିକ ପୃଷ୍ଠଭୂମି ନେଇ ସୂଚନା ଦେବାକୁ ରାଜନୈତିକ ଦଳମାନଙ୍କୁ କୁହାଯାଇଛି। ଏଥିରେ ବିଶେଷ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ପ୍ରାର୍ଥୀଙ୍କ ପୂର୍ବର ସମସ୍ତ କ୍ରିମିନାଲ ରେକର୍ଡକୁ କୋର୍ଟ ତରଫରୁ ତର୍ଜମା କରାଯିବ। ଏପରି ପ୍ରକ୍ରିୟାରେ କୌଣସି କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀଙ୍କର ପ୍ରତିନିଧିତ୍ୱକୁ ନେଇ କୋର୍ଟଙ୍କ ତରଫରୁ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।